নমস্কাৰ ও বিদ্যালয় আপোনাক স্বাগত গোপাল দাস যেতিয়া নৱ দাসক মাৰি চাৰি লি গোপাল দাসৰ স্ত্ৰী মিডিয়া সামনাৰে কৈছিলে কি মজবেণ্ড জে ডিপ্ৰেছন পেচেণ্ট সেই ডিপ্ৰেছন পাই বহুত দিন হ'লে মেডিচিন খাওঁ তোমাৰ কথা উঠিছে গোটেই ডিপ্ৰেছন পেচেণ্ট কোনো কাম কলবেলি তাৰ কামৰে বিভিন্ন প্ৰকাৰ ডাইভৰচন আচিব কি কাম পৰফেক্ট ভাৱেৰে কৰি পাৰিব নাই বট গোপালে বিল্ক অলগা ওলাই ক'লা ন এমি কণ জ্ঞানকৌশল গোপাল গোটিয়ে গুলিরে ঠিক জায়গার মারিকে নবঙ্ আকচু টকাই বুঝেপা চেষ্টা করা কেউ স্পেশাল কলা আমার গোপাল পাখে লা বিজনেস স্টাণ্ডার্ড আর্টিক মিনিষ্টর ডায় ডু টু কেক সক আফটার দ বিং সুফ সে দিপোর্ট দেখুন সমস্ত জনাছি কি যদি গুলিটা মানুষ ছাতের বাজব কিংবা মুন্ডরে বাজি কপালে বাজি তো মরিবর চানসেস মানুষক অধিকা থাকে বট ইা ভিতরে সেদিন আকচুয়ালি গোপাল দাস নব মারি লা ତ ବିଭିନ୍ନ ପ୍ରକାର ସିଚୁଏସନ୍ ଥିଲା ନବଦାସ ଆସିବା ଗାଡ଼ି ଗୋଟିଏ ମୁଭେବୁଲ ଜିନିଷ ଗାଡ଼ିରୁ ଓହ୍ଲାଇବା ଓହ୍ଲାଇବା ସମୟରେ ଅଲଗା ସବୁ ଲୋକ ତାଙ୍କ ଚାରିପଟରେ ରହିବା ଗୋପାଳ ବି ସେଇ ଟାଇମ୍ରେ ମୁଭମେଣ୍ଟ କରିବା ତାଙ୍କ ହାତ ବି ମୁଭମେଣ୍ଟ କରିବା ଏମିତି ଭାବରେ କେମିତି ହେଇପାରିବ କି ସଡ଼ନ ମାରିକି ଗୋଟିଏ ଗୁଳିରେ ହିଁ ତାଙ୍କ ଛାତିର ବଜେଇକି ଆକ୍ଚୁଆଲି ସେଇଠି ଟଳେ ପକାଇବା କିମ୍ବା ତାଙ୍କୁ ମାରିଦେବା କଥା ଉଠୁଛି ସତରେ ବି ଗୋପାଳ ପାଖରେ ସ୍ପେଶାଲ୍ ପାୱାର ଥିଲା କ'ଣ ଥିଲା

କିମ୍ବା ନବଦାସଙ୍କର ଯେଉଁଠି ମାରିଲେ ଠିକ୍ ଦେଖନ୍ତୁ ଯଦି କାନ୍ଧରେ ହାତରେ ବାଜିଥାନ୍ତା ଗୁଳି ମେ ବି ସେ ମରିନଥାନ୍ତେ ତେଣୁ ପ୍ରପର ଜାଗାରେ ସେଇଠି ବାଜିବା ଦରକାର ଅଲଗା କାହାକୁ ଇଏ ନ ହେବା ଦରକାର ତେଣୁ ଇଏ ସବୁ ପାଇଁ କେଉଁଠି ନା କେଉଁଠି ଇଏ ବି ଯେତେ କଳା ଥିଲା ତାଙ୍କର ତାପରେ ବି ରେକି କରିଥିଲେ ଇନ୍ ଦ ସେନ୍ସ ପ୍ରାକ୍ଟିସ୍ କରିଥିଲେ ନବଦାସକୁ ମାରିବା ପୂର୍ବରୁ କେମିତି ଗୋଟିଏ ଗୁଳିରେ ପରଫେକ୍ଟ ଜାଗାରେ ମାରିବ ଯେମିତି ନବଦାସ ଟଳି ପଡ଼ିବ କାରଣ ନହେଲେ ପବ୍ଲିକ୍ ଘେରିଯିବେ ଆଉ ମାରିବା ପାଇଁ ଗୋପାଳକୁ ଆକ୍ଚୁଆଲି ଟାଇମ୍ ମିଳିବ ନାହିଁ ଅଫ୍କୋର୍ସ ଆପଣଙ୍କର ଏଥିରେ ପର୍ସନାଲ୍ ମତାମତ କୁହନ୍ତୁ चैनल को लाइक करूँ तो, सब्सक्राइब करूँ तो, रखुचि नमस्कार